କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଲୁଣା ଚିତ୍ରୋତ୍ପଳା ନଦୀରେ ଡଙ୍ଗା ଭସାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଆକାମା ବଇ ବୋଲି ଡଙ୍ଗା ଭସାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ବର୍ଷକ 12 ମାସ, ବର୍ଷକ 12 ମାସ ଭିତରେ ଗୋଟିଏ ମାସ ପୁଣ୍ୟ ମାସ, ଯୋଉ କାର୍ତ୍ତିକ ମାସ କୁହାଯାଏ। ଲୋକମାନେ ବିଭିନ୍ନ ପରମ୍ପରା ପାଳିଥାନ୍ତି। କିଏ ଉପାସ କରିଥାନ୍ତି, କିଏ ବିନା ପିଆଜ ରସୁଣ ଖାଇଥାନ୍ତି, ଅନେକ ପରମ୍ପରା ଅଛି। ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ଯୋଉ ଚିତ୍ରତଳା ନଦୀ, ନେମାଳ ପାଖରେ ଅଛୁ, ଚିତ୍ରତଳା ନଦୀ ପାଖରେ ଅଛୁ। ଇଏ ନଦୀ ପଠାରେ ସକାଳୁ ସକାଳୁ ଦେଖିବାକୁ ମିଳିଛି, ବିଭିନ୍ନ ଆଡୁ ବିଭିନ୍ନ ଲୋକମାନେ ଆସନ୍ତି ଓ ଡଙ୍ଗା ଭସାନ୍ତି। ଆମ ପାଖରେ କିଛି ଲୋକମାନେ ଏଠି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାସକ ସାରାର ପୁଣ୍ୟ ଆମେ ଅର୍ଜନ କରିବାକୁ ଚାହୁଁଛୁ। ଆମିଷ ନ ଖାଇ ଆମେ ଗୋଟିଏ ଦିନକୁ ଅପେକ୍ଷା କରିଥାଉ। କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଦିନ ଆମେ ଡଙ୍ଗା ଭସାଉ। ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିଥାଉ। ଡଙ୍ଗାରେ ପାନ ଥୁଆଯାଏ, ତାପରେ ଦୀପ ଲଗାଯାଏ, ତାପରେ ଡଙ୍ଗା ଭସାଯାଏ, ସୋରିଷ ବି ରଖାଯାଏ। ଏଇଟା ଆମର ପୁରାତନ କାଳରୁ ରହି ଆସିଛି ବୋଇତ ବନ୍ଦାଣ ଉତ୍ସବ। ତ ଆଜି ବି ଓଡ଼ିଶାବାସୀ ସେଇଟା ନିଭଉଛନ୍ତି, ବହୁତ ଧୁମଧାମ ସହିତ ପାଳନ କରୁଛନ୍ତି। ଡଙ୍ଗା ଭସଉଛନ୍ତି, ଦୀପ ଲଗାଉଛନ୍ତି, ବାଲୁଙ୍ଗା ତୋଳୁଛନ୍ତି, ମୁର୍ଜ ପକଉଛନ୍ତି, ତା ସହିତ ସବୁ ବାଣ ବି ଫୁଟଉଛନ୍ତି, ପିଲାମାନେ ବାଣ ଫୁଟଉଛନ୍ତି। ବହୁତ ଧୁମଧାମରେ ଆମେ ଉତ୍ସବ ପାଳନ କରୁଛୁ। ଆମେ ସକାଳୁ ତ ଗାଧେଇକି ଆସିଲୁ, ତାପରେ ଡଙ୍ଗାକୁ ପୂଜା କଲୁ, ପୂଜା କରିକି ଡଙ୍ଗା ଭସେଇଲୁ। ଆଚ୍ଛା, ଆଉ ମାନେ ତାର କଣ କଣ ସବୁ ରଖାଯାଏ ଡଙ୍ଗାରେ? ଡଙ୍ଗାରେ ସୋରିଷ ରଖାଯାଏ ଆଉ ଫୁଲ, ମହମବତୀ, ପାନ ରଖାଯାଇ ଭସାଯାଏ। କଣ କହନ୍ତି ସେ ଡଙ୍ଗା ଭସିଲା ବେଳେ? ଆକାମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ସମସ୍ତେ କୁହନ୍ତି ପଞ୍ଚୁକ 5 ଦିନ ବଗ ମଧ୍ୟ ଆଇଁଷ ଛାଡିଦିଏ। ତ ମୁଁ ବି ସମସ୍ତଙ୍କୁ କହୁଛି, ମାସଟେ ଗୋଟେ ମାସ ଆଇଁଷ ଛାଡନ୍ତୁ, ପୁରା ଫାଷ୍ଟିଂ ରେ ରୁହନ୍ତୁ, ଆସନ୍ତୁ, ପୁଣ୍ୟ କରନ୍ତୁ, ଡଙ୍ଗା ଭସାନ୍ତୁ। ପୁରୁଣା କଲଚର ଯୋଉଟା ସବୁ ମାନେ ଧୀରେ ଧୀରେ ହଟିବାକୁ ବସିଲାଣି, ସେ କଲଚରକୁ ଆପଣାନ୍ତୁ ଆପଣ ମାନେ। ଏତିକି କୁହନ୍ତି, ଆକା ମା ବୋଇ ପାନ ଗୁଆ ଦୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଦେଖନ୍ତୁ, ଭାଇ ଯେମିତି କହୁଥିଲେ, ଦିନେ ଆସ୍ତେ ଆସ୍ତେ ଓଡ଼ିଆର ଯୋଉ ପରମ୍ପରା ବୁଡ଼ିବାକୁ ବସୁଛି। ଯୋଉ ଯୋଉ ଭଳି ଭାଇ କହୁଥିଲେ, ଗୋଟେ ବର୍ଷକୁ ଯୋଉ ପରମ୍ପରା ଥାଏ, ଆଇଁଷ ଛାଡ଼ନ୍ତି, ନିଷ୍ଠା ସହ ରହନ୍ତି, ଯୋଉ କାର୍ତ୍ତିକ ମାସର ନିଷ୍ଠା ସହ ରହିକି ଲୋକମାନେ ପାଳନ କରନ୍ତି। ରାତି 2ଟା 3ଟାରୁ ଲୋକମାନେ ଆସନ୍ତି, ଡଙ୍ଗା ଭସନ୍ତି, ସକାଳ ତମାମ ଭସିଥାନ୍ତି। ତାଙ୍କର ଯୋଉ ପରମ୍ପରା ଅଛି, ବିଭିନ୍ନ ପରମ୍ପରାରେ ଡଙ୍ଗା ଭସିବା କାର୍ଯ୍ୟକ୍ରମ ରହନ୍ତି। ଲୋକମାନେ ଗୋଟେ ଆନନ୍ଦ ପାଆନ୍ତି, ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ। ଯଦି ଆମେ କହିବା, ଗାଁ ଗହଳିରେ ବିଭିନ୍ନ ପୋଖରୀରେ ବି ଭସେଇଥାନ୍ତି, ଅନେକ ଖୁସି ପ୍ରକଟ କରନ୍ତି। କଟକ ଜିଲ୍ଲା ନିଶନକୋଇଲୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ